ରାଧେ ରାଧେ ସାଙ୍ଗମାନେ। ଆଜି ମୁଁ ପୁରା ଦୁଇ ହାତରେ କାମ ଚଲେଇଛି ଟିକେ ଖାଇବା ପାଇଁକି। ପାଠ ପଢ଼ା ପାଇଁ ଯଦି ଏତିକି ମୋଟିଭେସନ୍ ଥାନ୍ତା, ଯେତିକି ଖାଇବା ପାଇଁ ହେଲା। ବର୍ଷା ପାଗକୁ ଗରମ ଗରମ ବରା ତରକାରୀ ଏତିକି ଖାଇବି ବୋଲି ମୁଁ ରାତିରୁ ହିଁ କାମ ଚଲେଇ ଦେଇଛି। ଆମ ଏପଟେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଆଉ ଏମିତି ବର୍ଷା ପାଗ ହେଲେ କାହାକୁ ବା ଇଚ୍ଛା ହବନି ଟିକେ ଗରମ ଗରମ କ୍ରିସ୍ପି କ୍ରିସ୍ପି କିଛି ଖାଇବା ପାଇଁକି? ଖାସ କରିକି ଯଦି ଓଡ଼ିଆ ଓଡ଼ିଆ ଘର ମାନେ, ବର୍ଷା ପାଗକୁ ଟିକେ ପକୁଡ଼ି ହେଇଯାଉ ବା ଗରମ ଗରମ ବରା ତରକାରୀ, ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ନରମ, ପୁରା ମୁସମୁସିଆ ବରା ତରକାରୀ, ପୁରା ମଜା ଆସିଯିବ। ଦେଖୁନାହାନ୍ତି, କେମିତି ଏତେ ବର୍ଷାରେ ମୁଁ ଗୋଟେ ହାତରେ ବରା ଛଣା ଚଲେଇଛି ଆଉ ଗୋଟେ ହାତରେ ତରକାରୀ ବନା ଚଲେଇଛି। ଯଦି ଆପଣମାନଙ୍କୁ ବି ଏମିତି ବର୍ଷା ପାଗରେ କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ପୁରା ଡିଟେଲ୍ସ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆଉ ଯେଉଁ ଅଧା ବିରି ବଟା ମୁଁ ବାହାର କରିକି ରଖିଦେଇଛି, ସେଥିରେ ମୁଁ କ'ଣ କଲି, ସେଇଟା ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।